15 ବୟସ ଏଜ୍ ଆସିଲା ପରେ ସ୍କୁଲରେ ଏଣ୍ଟ୍ରି ହେଲା ବେଳକୁ ଏକା କ'ଣ କହୁଛନ୍ତି ଜାଣିଛନ୍ତି? ପିଲାମାନଙ୍କୁ ସ୍କୁଲିଂରେ ଏକା ନାଇନ୍ଥ ଟେନ୍ଥ ବେଳଠୁ ନାହିଁ, ଫିଫ୍ଥ ଷ୍ଟାଣ୍ଡାର୍ଡରୁ ଷ୍ଟାର୍ଟ ହେଇଗଲା। ଆଜିକା ଏ ପୋଷ୍ଟ ମଡର୍ନ ଏଜ୍ରେ ଏବେରୁ ଷ୍ଟାର୍ଟ ହେଇଗଲା ସ୍କୁଲିଂରେ ଏକା। ଆରେ, ତୋତେ ଗର୍ଲଫ୍ରେଣ୍ଡ ଅଛି କି ନାଇଁ ରେ? ବୋଲେ, ନାଇଁ, ଗର୍ଲଫ୍ରେଣ୍ଡ ନାଇଁ ବୋଲିକିରି କହିଲେ। ଛି, ଗର୍ଲଫ୍ରେଣ୍ଡ ନାଇଁ କି? ଆହେ, ତୁଇ କିସ୍ ରେ, ଆମକୁ ଦେଖ ରେ, ଦୁଇ ତିନିଟା ରଖିଛୁ ରେ ବୋଲୁଛନ୍ତି ଆଜି ପିଲାମାନେ। ଜାଣିଛନ୍ତି ନା ନାଇଁ କାହାକୁ କେତେଟା ଗର୍ଲଫ୍ରେଣ୍ଡ, କାହାକୁ କେତେ ଝିଅକୁ ଆକର୍ଷଣ କରିପାରିଲା? ଲୋକାଲ ଭାଷାରେ ବୁଝେଇବାକୁ ଗଲେ, ଆମର ଭାଷାରେ ଆମେ ବୁଝିବାକୁ ହେଲେ, କେତେଟା ଟୋକିକୁ ପଟେଇଲୁ ରେ ବୋଲୁଛନ୍ତି ଆଜି। ଯେ ଯେତେ ଝିଅକୁ ଆକର୍ଷଣ କରିପାରିଲା, ସେ ହିରୋ। ଝିଅକୁ ୟୁନିଭର୍ସିଟିରେ ଏଣ୍ଟ୍ରି କରୁ କରୁ, ଭଉଣୀରେ ଶୁଣୁଛ ନା ନାଇଁ, ୟୁନିଭର୍ସିଟିରେ ଯାଉ ଯାଉ ହେଲ ବୟଫ୍ରେଣ୍ଡ ଅଛି କି ରେ, ବୟଫ୍ରେଣ୍ଡ ଅଛି କି ବୋଲି ପଚାରିବେ। ନାଇଁ ଯଦି କହିଦେବେ, ଗଲା। ଛି, ତତେ ବୟଫ୍ରେଣ୍ଡ ନାଇଁ କି? ରାଗିଂ କରିଦେବେ। ଛି, ବୟଫ୍ରେଣ୍ଡ ନାଇଁ କି ତତେ? ଏବେ ବୟଫ୍ରେଣ୍ଡ ନାଇଁ ବୋଲେ ବଡ଼ ବାଧା, ହଁ ବୋଲେ ବଡ଼। ଏବେ ବୟଫ୍ରେଣ୍ଡ, ଏ ଶୁଣରେ, ଆଜିକାଲି ବୟଫ୍ରେଣ୍ଡ ରଖିବାର ଅଛି ରେ। ଏଠି ମୋର ସାଙ୍ଗ ପୁଅ ଗୋଟେ ଅଛି, ବିହା ଥିବ, ହାଣ୍ଡସମ୍, କଥା ହ କି ନା, ମସ୍ତ ପଇସା ବାଲା, ତୁ କଥା ହ। ଆଜି ଦୁଷ୍ଟ ସାଙ୍ଗମାନେ କ'ଣ କରୁଛନ୍ତି ଜାଣିଛନ୍ତି? ମୋର ସାଙ୍ଗ ସହିତ କଥା ହ, ମୋର ଭାଇ ସହିତ କଥା ହ, ସେ ତୋତେ ପସନ୍ଦ କରୁଛି, ଏ ତୋତେ ଲାଇକ୍ କରୁଛି ବୋଲିକିରି କ'ଣ କରିଦେଉଛନ୍ତି? ଫସେଇ ଦେଉଛନ୍ତି। କ'ଣ କରୁଛନ୍ତି? ଫସେଇ ଦେଉଛନ୍ତି। ବି କେୟାରଫୁଲ। ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ପ୍ରଭୁ ଭୟ ଯୁବା ଯୁବତୀ, ଯୋଉ କଲେଜରେ ଯାଉଛ, ଯୋଉ ୟୁନିଭର୍ସିଟିରେ ଯାଉଛ, ଯୋଉ ସ୍କୁଲରେ ଯାଉଛ, ସେଠି ତୁମର ସରାଉଣ୍ଡିଂ କେମିତି ଅଛି, ତୁମର ସାଙ୍ଗସାଥି ମାନେ କେମିତି ଅଛନ୍ତି? ଯଦି ସେଇ ପ୍ରକାର ସାଙ୍ଗସାଥି ମାନେ ପାପକୁ ପାପରେ ପକାଇବା ପାଇଁ ସାଲାହା ଦଉଛନ୍ତି, ପାପରେ ରୁହ ବୋଲି ଯଦି ସାଲାହା ଦଉଛନ୍ତି, ରନ୍ ଆୱେ। ସେଇ ଫ୍ରେଣ୍ଡସିପ୍ ଠାରୁ ଦୌଡ଼, ପୃଥକ ହୁଅ। ସେମିତି ଫାଲତୁ ସାଙ୍ଗସାଥି ଆମକୁ ଦରକାର ନାହିଁ, ଯୋଉଟାକି ପ୍ରଭୁଙ୍କ ଠାରୁ ଦୂର କରିଦେଉଛି। ଏକଲା ରହିବାଟା ବେଟର ସାର୍। ଏକଲା ରହିଯାଅ।